ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ welcome କରୁଛି। ଆଜି ଚାଲନ୍ତୁ ବନେଇବା ଶିଖିବା ଚିକେନ୍ ପକୋଡ଼ା। ଚିକେନ୍କୁ ଭଲସେ ଧୋଇ ସେଥିରେ ଅଦା ରସୁଣ ପେଷ୍ଟ ପକାଇବେ। ତାପରେ ଆପଣଙ୍କ ପାଖରେ ଯେଉଁ ବି ଗୁଣ୍ଡ ମସଲା ଆଭେଲେବଲ୍ ଅଛି, ସେଇ ଗୁଣ୍ଡ ମସଲା ପକାଇବେ। ବସ୍, ଲୁଣ ପକାଇବେନି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଥିବେ, ତାକୁ ବି ପକାନ୍ତୁ। କର୍ଣ୍ଣଫ୍ଲୋର୍, ମଇଦା, ବେସନ, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ସବୁ ପକାନ୍ତୁ। ତାପରେ ଅଣ୍ଡା ନିଶ୍ଚିତ ପକାଇବେ। ଅଣ୍ଡା ପକାଇ ସାରିଲା ପରେ ଭଲସେ ଗୋଳେଇକି ରଖିବେ। ତାପରେ ଆପଣଙ୍କ ପାଖରେ ପୁଦିନା ପତ୍ର, ଭୃସଙ୍ଗ ପତ୍ର, ଧଣିଆ ପତ୍ର, ଯେଉଁ ବି ପତ୍ର ଆଭେଲେବଲ୍ ଅଛି, ସେଇ ପତ୍ର ପକାନ୍ତୁ। ପକାଇକି ଭଲସେ ଗୋଳେଇକି ଅଧା ଘଣ୍ଟା, ଘଣ୍ଟାଟେ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବେ। ସେଇ ଟାଇମ୍ରେ କ'ଣ କରିବେ ଆପଣ? ଟିକେ ଡ୍ୟାନ୍ସ କରିବେ, ନିଜକୁ ଏଣ୍ଟରଟେନ୍ କରିବେ ଆଉ ଅନ୍ୟମାନଙ୍କୁ ବି ଏଣ୍ଟରଟେନ୍ କରିବେ। ତାପରେ ଘଣ୍ଟାଟେ ପରେ ସେଥିରେ ଲୁଣ ପକାଇକି ଗୋଳେଇକି ତାପରେ ଛାଣିବା ଷ୍ଟାର୍ଟ କରନ୍ତୁ। ତେଲକୁ ଆଗରୁ ଭଲସେ ଗରମ କରିଦେଇଥିବେ ଆଉ ଛାଣିବା ସମୟରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଦେଖି ଦେଖି ଧୀରେ ଧୀରେ ହିଁ ଛାଣନ୍ତୁ ଆଉ ଛାଣି ସାରି ଏନ୍ଜୟ କରନ୍ତୁ। ଏଇ ଭିଡ଼ିଓରେ ବହୁତ ଥର ଆଭେଲେବଲ୍ ୱାର୍ଡ଼ ୟୁଜ୍ ହେଇଛି, କାହିଁକି ନା ଏଇ ଚିକେନ୍ ପକୋଡ଼ାଟି ଆଭେଲେବଲ୍ ଜିନିଷରୁ ହିଁ ତିଆରି ହେଇଛି। ଆପଣଙ୍କ ପାଖରେ ଯେଉଁ ଜିନିଷ ଆଭେଲେବଲ୍ ଅଛି, ସେଇଥିରୁ ହିଁ ଚିକେନ୍ ପକୋଡ଼ା ବନାନ୍ତୁ।